भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। मन्नाथ श्री जगन्नाथ मदगुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे कृष्ण करुणा सिंधु दीनबंधु गोपपते गोपेश गोपिका कांत राधा कांत नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुतां देवी प्रणमामि हरि। सच्चिदानंद रूपाय विश्वदपत्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविंद हरे मुरारे हे नाथ नारायण वासुदेव। श्रीकृष्ण गोविंद हरे मुरारे हे नाथ नारायण वासुदेव। हरे मुरारे मद कैटभ हरे गोविंद गोपाल मुकुंद सुरे। हरे मुरारे मद कैटभ हरे गोविंद गोपाल मुकुंद सुरे। जगदीश नारायण कृष्ण विष्णु कीरात्रय माम जगदीश रक्ष। जगदीश नारायण कृष्ण विष्णु कीरात्रय माम जगदीश रक्ष। श्री कृष्ण गोविंद हरे मुरारे हे नाथ गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। मदीय प्राण इष्ट प्राण वल्लभ सर्व समन्वयर ठाकुर कोटि ब्रह्मांड पालक चिन्मय चिद्घन चिदानंद रूपी मोर इष्टदेव भगवान क्षीराक्षय शिशुनंद को मु जगन्नाथ स्वरूप प्रणाम निवेदन करुच। समस्त सद्गुरु मानंकु मोर गुरुदेव विश्व प्रेमी बलियांगर स्वरूप प्रणाम निवेदन करुच। एवं आपण मानंकु भगवत पिपासी मानंकु ज्ञानी गुणी मानंकु जे माने प्रतिदिन भावरे भागवत कथा श्रवण करुछंती एवं जहाँ सुनुछंती अन्य मानंकु पाखरे कहुछंती से मानंकु ए सेवक पुत्रवत प्रणाम निवेदन करुछि। काहे ना भागवत कहुछनी बा मु कोन कहली कि श्रोतावकता जे पचारि ए तीनि जण जानति तरी। गोविंद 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 पदु गळुछि मतरत्न। श्रोता वक्ता जे पचारि ए तीनि जण जानति तरी। श्रोता वक्ता जे पचारिला कुआडे जाइथिलु कौन करूथिलु कि ना टिके टीवी बा देखुथिलि कौन दुथिला कि ना भागवत कौन सी कहुथिले कहलि कि सी शुणिला जे पचारिला आपणंकु किंबा आपण जहाँ को पचारे कौन काली कार्यक्रम टाइम कहलि कि सकाळे भावरे भागवत सी मध्य तरीबे ये भागवत बुझुछि मु किछि कहुनि। श्रोता बकता जे पचारि ये तीन जन तरी जिबे ताले आपण मानंक सहित आपण मानंकर भल पाइबारे गोपाळ मध्य तरी जिबो। केमिति केमिति जने तरीब जदि आमे अभ्यास एमिति करूथबा ना आमकु सुगम हे जीव आमकु अत्यंत सरल हे गला। तो 88,000 अंग कथा पढ़ी कि ब्रह्मसीमानंगर कथा आमे पकेइछे। भागवत कथा को तो आमे श्रवण करिबा आमे भावर कथा भितर अछे भागवत कथा भितर आमे जाइनी जीवा
ଇଏ ତ ସବୁ କ'ଣ ଜୀବନ ଗଢ଼ିବା ପାଇଁ ଯାହା ଆବଶ୍ୟକ ତାହା ହେଉଛି ଭାଗବତ କଥା। ପ୍ରିୟ ସଜ୍ଜନ ସୌନକ କହୁଛନ୍ତି, ହେ ସୁତ ମହାଭାଗ, ମୁଁ ଗୋଟେ କଥା ପଚାରିବି ଯେ ଆପଣ କାହିଁକି ଗୁରୁ ଗ୍ରହଣ କଲେ, ମୁଁ କାହିଁକି ଗୁରୁ ଗ୍ରହଣ କଲି, ଯେ ଆମ ସମସ୍ତଙ୍କ ଜୀବନରେ ଗୁରୁଙ୍କର କ'ଣ ଆବଶ୍ୟକତା ଅଛି। ଭାଗବତର ପ୍ରତିଟି ଅଧ୍ୟାୟରେ ସେ ଗୁରୁଙ୍କର କଥା କିଛି ନା କିଛି ରହିଛି, କାହିଁକି ଆସିଥିଲେ। ତମେ ଠିକ ପ୍ରଶ୍ନଟିଏ ପଚାରୁଛ, ଏ ଜିଜ୍ଞାସା ରହିବା ଦରକାର, କେମିତି ନ ରହିବ କହିଲେ ଦେଖି। ସେ କହୁଛନ୍ତି ବା ଅତି ସରଳରେ କହିଦେଉଛନ୍ତି କାହିଁକି ଦରକାର, ଚିନ୍ତାମଣି ଲୋକ ସୁଖଂ ସୁରଦୃ ସ୍ୱର୍ଗ ସମ୍ପଦଂ ପ୍ରଜଚ୍ଛତି ଗୁରୁ ପ୍ରୀତୋ ବୈକୁଣ୍ଠ ଯୋଗୀ ଦୁର୍ଲଭଂ। ଚିନ୍ତାମଣି ଲୋକ ସୁଖଂ, ଚିନ୍ତାମଣି କୋଉ ସୁଖ ଦେବେ, ଲୌକିକ ସୁଖ, ବଡ଼ ଘର, ବଡ଼ ବାଡ଼ି, ବଡ଼ ବିଲ, ବଡ଼ ଏଇଆକୁ ଦେବେ, ବଡ଼ ଗାଡ଼ି, ସ୍ୱର୍ଗ ପ୍ରଜଚ୍ଛତି ଗୁରୁ ପ୍ରୀତୋ। ଆପଣ ଯଦି କଳ୍ପ ବୃକ୍ଷ ପାଖକୁ ଯିବେ, କଳ୍ପନା କରିବେ, କେବଳ କଳ୍ପନା ଭିତରେ ହିଁ ରହିଯିବେ, କିନ୍ତୁ ଯଦି ଗୁରୁ ପ୍ରୀତ ହେଇଯାନ୍ତି, ଗୁରୁ ଯଦି ମାନେ ଗୁରୁ ଯଦି କୃପା କରିଦିଅନ୍ତି, ବୈକୁଣ୍ଠ ଯୋଗୀ ଦୁର୍ଲଭମ। କାହିଁ କହିଲେ ବୈକୁଣ୍ଠ ଯୋଗୀ ଦୁର୍ଲଭମ, କୋଉଥିପାଇଁ କହିଲେ ପ୍ରିୟ ସଜ୍ଜନ? ବୈକୁଣ୍ଠ ଯୋଗୀ ଦୁର୍ଲଭମ ମାନେ ଯୋଗୀଙ୍କ କଥା କାଇଁ ଆସିଲା ନା, ଯୋଗୀ ମାନେ ଗୃହ ତ୍ୟାଗ କରିଛନ୍ତି, ଯୋଗୀ ମାନେ ସବୁକିଛି ତ୍ୟାଗ କରିବା ପରେ ସେମାନେ ସେଇ ବୈକୁଣ୍ଠବାସୀଙ୍କ ପାଖକୁ ଯିବାକୁ ଚାହାନ୍ତି। ସେ ବୈକୁଣ୍ଠବାସୀଙ୍କ ପାଖକୁ ନେବା ଲୋକ ହଉଛନ୍ତି ଗୁରୁ। ଶୁଣିକି 88,000 ବ୍ରହ୍ମଶିମାନେ ଆନନ୍ଦ ହେଇଗଲେ ଯେ ଏଭଳି କଥା ରହିଛି, କହିଲେ ହଁ ଏଇଭଳି କଥା ରହିଛି। ଆପଣମାନେ ପ୍ରିୟ ସଜ୍ଜନ ଟିକେ ଲକ୍ଷ୍ୟ କରିବେ, ଯଦି ଭଗବାନଙ୍କ ନାମରେ ଭଗବାନଙ୍କ ଧ୍ୟାନରେ ସେତିକି ନଥାନ୍ତା ନା, ବୁଦ୍ଧଦେବ ଗୃହ ତ୍ୟାଗ କରି ଆସି ସେହି ଅସୁସ୍ଥ ବୃକ୍ଷ ମୂଳରେ ବସିକି ଧ୍ୟାନରତ ରହିନଥାନ୍ତି। ବଡ ବଡ଼ ମହାପୁରୁଷ ମାନେ ଗୃହ ତ୍ୟାଗ କରିକି ସେମାନେ ଧ୍ୟାନରତ ରହିନଥାନ୍ତି। ମୁଁ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ବହୁତ ସୁନ୍ଦର କଥାଟିଏ ସେଦିନ ଏ ସେବକୁ କହିଥିଲି, ଯେତେବେଳେ ମୁଁ ପଚାରିଥିଲି ବାବା ଯେ ମୁଁ କ'ଣ କରିବା ଉଚିତ, କହିଲେ ବର୍ତ୍ତମାନ ସମୟରେ ବର୍ତ୍ତମାନ ସମାଜ ପାଇଁ ଦେଖନ୍ତୁ ଗୁରୁଦେବ କେମିତି କଥା କୁହନ୍ତି, ଯାହା ଆମ ପାଇଁ ଆବଶ୍ୟକ ବର୍ତ୍ତମାନ ସମାଜ ପାଇଁ ଯାହା ଯାହା ଆବଶ୍ୟକ ସେହି କଥା ହିଁ ଗୁରୁଦେବ କୁହନ୍ତି। ହିମାଳୟରେ ତପସ୍ୟା କରିବା ଅପେକ୍ଷା ଯଦି ଆମେ 25 ଜଣ ଯୁବକଙ୍କୁ ତମେ ପରିବର୍ତ୍ତନ କରିପାରିବ, ତାହେଲେ ହିମାଳୟରେ ତପସ୍ୟା କଲେ ଯେଉଁ ଫଳ ମିଳିବ ସେହି ଫଳ ତମକୁ ମିଳିବ। ବହୁତ ଖୁସି ଲାଗିଥିଲା ସେ କଥା ଶ୍ରବଣ କରିବା ପରେ, ମୋତେ ବହୁତ ଖୁସି ଲାଗିଥିଲା। ଗୁରୁ ହିଁ ସମାଜ ପାଇଁ ଚିନ୍ତା କରନ୍ତି, ଦେଶ ପାଇଁ ଚିନ୍ତା କରନ୍ତି। ଭଗବାନ କୃଷ୍ଣ ଆସିଛନ୍ତି ଦେଖନ୍ତୁ, ସଂସାର କରିଥିଲେ କିନ୍ତୁ ସେ ସଂସାରୀ ନୁହନ୍ତି, ସବୁଠାରୁ ବଡ଼ ଯୋଗୀ ଯିଏ ମହାଭାରତ ଯୁଦ୍ଧ ଭିତରେ ଥାଇ ମଧ୍ୟ, ଆମେ ସାମାନ୍ୟ ଗୁଳିଟେ ଯଦି ଫୁଟିଗଲା ଆମେ ତରତର ହେଇଯାଇଛେ, କାଳେ କ'ଣ ହେଇଯିବ କହି ଲୁଚୁଛେ କ'ଣ ହେଉଛେ, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ଗୋଟେ ପଟେ କୌରବ ଅଛନ୍ତି, ଗୋଟେ ପଟେ ପାଣ୍ଡବ ଅଛନ୍ତି, ତା ଭିତରେ ସେ ଦୃଢ଼ତାର ସହିତ ବସୁଛନ୍ତି, ଭୟ କରୁନାହାନ୍ତି। ଗୀତା କହିଲେ ତା ଭିତରେ ପୁଣି ପ୍ରଚେଷ୍ଟା କରୁଛନ୍ତି, ସେ ହାତରେ ବଂଶୀ ଧରିଛନ୍ତି। ଆମେ ଯଦି ଲକ୍ଷ୍ୟ କରିବା କୋଉଠୁ ଆସିଲା ସେ ହାତର ବଂଶୀ, ଏଇ ଜଙ୍ଗଲରୁ।
ତାହେଲେ ସେ ପରିବେଶକୁ ଭଲ ପାଆନ୍ତି। ଆମେ ଜାଣିପାରିଲେ ହରିଣ ଯାଉଛନ୍ତି, ମୟୂର ଯାଉଛନ୍ତି, କାହିଁକି ନା ସେ ପରିବେଶ ପ୍ରେମୀ। ପ୍ରିୟ ସଜ ଅତି ଆନନ୍ଦର ସହିତ, ଭାବର ସହିତ 88,000 ବସି ଯାଇଛନ୍ତି। ରାଜା ପରୀକ୍ଷିତଙ୍କୁ ଭାଗବତ କଥା କହିବେ। ରାଜା ପରୀକ୍ଷିତ କେତେବେଳେ ଭାଗବତ କଥା ଶୁଣିଲେ? ଯେତେବେଳେ ତାଙ୍କ ଜୀବନରେ ଦୁଃଖ ଆସିଲା। ଏହାର ଅର୍ଥ ନୁହଁ ସିଏ ଆଗରୁ ସିଏ ମାନେ ଭଗବତ ପିପାସୁ ନଥିଲେ କି ଭାଗବତ କଥା ଶୁଣିନଥିଲେ। ଭଗବାନଙ୍କ କଥା କ'ଣ ଶୁଣିନଥିଲେ? ସେ ଭଗବାନଙ୍କ କୃପାରେ ପରା ଜନ୍ମ ହୋଇଛନ୍ତି, ସେ କ'ଣ ଶୁଣିନଥିଲେ? ନା, ସେଇଭଳି ଜଣେ ବକ୍ତା ଠାରୁ ଶୁଣିଲେ ଯେ ଦିଗମ୍ବର ରୂପକୁ ଧାରଣ କରିକି, ଯିଏ ପୀତାମ୍ବରକୁ ଧାରଣ କରିକି ଯିଏ ଆସିଛନ୍ତି, କିନ୍ତୁ ସେ ଏତେ ଇଏରେ ନାହାନ୍ତି। ସେ ସାଧାରଣ କୋଉ ପିନ ପିନ୍ଧିକି ଆସିଥିଲେ? କେତେ ସୁନ୍ଦର କଥା ଆପଣ ଦେଖନ୍ତୁ, ଏଠି କହିବା ଲୋକ ହଉଛି ଛୋଟ, ଶୁଣିବା ଲୋକ ହଉଛି ବଡ଼। ବୟସର ବଡ଼ କିଏ? ବୟସର ବଡ଼ ହେଉଛନ୍ତି ରାଜା ପରୀକ୍ଷିତ। ଶୁକଦେବ ହେଉଛନ୍ତି ଗୋଟେ ଅଳ୍ପ ବୟସର ବାଳକ। ଜଣେ ଅଳ୍ପ ବୟସର ବାଳକ କହିବେ, ଜଣେ ଏତେ ବୟସର ରାଜା ପରୀକ୍ଷିତ ଶ୍ରବଣ କରିବେ। ଏଠି କହିବା ବାଲା ହେଉଛି ବହୁତ ଅଳ୍ପ ବୟସର। ଚାରିଆଡ଼େ ଡୁଙ୍ଗୁରା ବାଜିଗଲା ଯେତେବେଳେ, କିଏ ରାଜା ପରୀକ୍ଷିତଙ୍କୁ କିଏ ବଞ୍ଚେଇବ? ତ ସମସ୍ତେ ତ ଇଏ କହିଲା ମୁଁ ବଞ୍ଚେଇବି, ସିଏ କହିଲା ମୁଁ ବଞ୍ଚେଇବି, ସମସ୍ତେ ଜାଣିଲେ ଯେ 7 ଦିନ ଭିତରେ ବଞ୍ଚେଇବାକୁ ପଡ଼ିବ। ସମସ୍ତେ ଭୟ ଭିତରେ ଲିରି ଲିରି ଲିରି, 7 ଦିନ ଭିତରେ ବଞ୍ଚିବା ପରେ କିଛି ଅବସ୍ଥା ତ ଆମ ଭିତରେ କିଛି ଉପାୟ ନାହିଁ। କିନ୍ତୁ ପ୍ରିୟ ସଜ୍ଜନ, 7 ଦିନ ଭିତରେ ତ ଆମ ସମସ୍ତଙ୍କୁ ତ ଯିବା ପାଇଁ ପଡ଼ିବ। ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରବି, ଏଇ 7ଟି 12ରେ ତ ହିଁ ଏଇ ସଂସାରକୁ ଆମକୁ ପରିତ୍ୟାଗ କରିବା ପାଇଁ ପଡ଼ିବ ନା। କିନ୍ତୁ ଯେତେବେଳେ ଗୁରୁ ଆସିକି ପହଞ୍ଚିଗଲେ ନା, ତାଙ୍କର ମନ ଦୃଢ଼ ହେଇଗଲା। ରାଜା ପରୀକ୍ଷିତଙ୍କର ସାହସ ଦେଲେ, ଗୁରୁ ସାହସ ଦିଅନ୍ତି, ଗୁରୁ ଶକ୍ତି ଦିଅନ୍ତି, ଗୁରୁ ସାମର୍ଥ୍ୟ ଦିଅନ୍ତି। ଆପଣ ଜାଣିଥିବେ ବହୁତ ସୈନ୍ୟ କାହା ପାଖରେ ଥିଲେ? ପାଣ୍ଡବମାନଙ୍କ ପାଖରେ ଥିଲେ, ଯିଏ ଚାହିଁଥିଲେ ଗୋଟେ ଗୋଟେ ଦିନରେ ଯୁଦ୍ଧ ସମାପ୍ତ କରିପାରିଥାନ୍ତେ। ସେ ହୁଅନ୍ତୁ ପିତାମ ଭୀଷ୍ମ, ଗୋଟେ ଦିନ ଲାଗିଥାନ୍ତା। ଅଶ୍ୱସ୍ତମା କୁହନ୍ତୁ, କର୍ଣ୍ଣ କୁହନ୍ତୁ, ସମସ୍ତେ ଏଙ୍କ ପାଖରେ ସାମର୍ଥ୍ୟ ନାହିଁ, ଅଧିକ ସୈନ୍ୟମାନେ ନାହାନ୍ତି, କିନ୍ତୁ ଜଣେ ଅଛନ୍ତି, ସିଏ ହେଉଛନ୍ତି ବସୁଦେବଂ ସୁତଂ ଦେବ କଂସ ଚାଣୂରମର୍ଦନମ ଦେବକୀ ପରମାନନ୍ଦମ କୃଷ୍ଣଙ୍କ ବନ୍ଦେ ଜଗତ। ଇଏ କୃଷ୍ଣଙ୍କ ବନ୍ଦେ ଜଗତ ଗୁରୁ ଯୋଉଠି ଅଛନ୍ତି, ଅସ୍ତ୍ର ନ ଧରିଲେ ମଧ୍ୟ ଏମିତି କଥା କହିଦେବେ ନା। ଚାଣକ୍ୟ ଅସ୍ତ୍ର ଧରିନଥିଲେ, ଏମିତି କଥା କହୁଥିଲେ ଯେ ଚନ୍ଦ୍ରଗୁପ୍ତ ଅଖଣ୍ଡ ଭାରତ ବର୍ଷ ଶାସନ କରିବେ। ସେ କଥାରେ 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 ସେ ମାରିଦେଲା, କଥାରେ କଥାରେ ସେ ଏମିତି କରିଦେବେ, କୁଆଡ଼େ କ'ଣ ହେଇଯିବ ପରା। ତେଣୁ ଆଜି ଯେତେବେଳେ ଭାଗବତ କଥା କହିବା ପାଇଁ, ଭଗବତ ମୟ କରିବା ପାଇଁ ତାଙ୍କ ପାଖରେ ପରୀକ୍ଷିତଙ୍କ ପାଖରେ ଶୁକଦେବ ପହଞ୍ଚି ଯାଇଛନ୍ତି ନା, ସେ ଅତି ଆନନ୍ଦ ହେଇଯାଉଛନ୍ତି, ଅତି ବିଭୋର ହେଇଯାଉଛନ୍ତି। ଆଉ ତାଙ୍କ ମୃତ୍ୟୁକୁ ଭୟ ନାହିଁ। ଦେବତାଙ୍କ ପାଖରେ ଖବର ପହଞ୍ଚିଗଲା, ହଁ ଦେବତାଙ୍କ ପାଖରେ ଖବର ପହଞ୍ଚିଗଲା, ଜଣେ ଅଳ୍ପ ବୟସର ବାଳକ ଯିଏ ଶୁକଦେବ, ଯିଏ ବ୍ୟାସଙ୍କର ନନ୍ଦନ, ସେ କେମିତି ହେଲା ଆମେ ଆଲୋଚନା କରିବା। ତ ଏବେ ଟିକେ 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 କରିକି ଆମେ ଆରମ୍ଭ କରିବା, କାହିଁକି ଭାବ କଥାଟା ଟିକେ ପଡ଼ିଛି, ତ ଟିକେ ଭାବ ଭିତରେ ଟିକେ ତାର ଭାଗବତ ଭିତରେ ପ୍ରବେଶ କରିବା ଆଉ। ଅତି ଆନନ୍ଦର ସହିତ ମୋ ମାମାନେ, ମୋ ଗୁରୁଜନମାନେ, ଆପଣ ଟିକେ ଲକ୍ଷ୍ୟ କରନ୍ତୁ, କେତେ ଭାବର ସହିତ ବସିଛନ୍ତି, ନିରବତାର ସହିତ ଘସି ଦେଖୁଛନ୍ତି। ଗୋଟେ କଥା କହିବି, ହେ ରାଜା ପରୀକ୍ଷିତ, ତୁମେ ଭୟ କରୁଛ କି?
କେଲେ ମୁଁ ଭୟ ସେତେବେଳେ କରୁଥିଲି ଯେତେବେଳେ ମୋର ଧନ ସମ୍ପତ୍ତି ସବୁକିଛି ଥିଲା, କେହି କେହି ଗୋଟେ ସାହସରେ କହିପାରୁନଥିଲେ ଯେ ମୁଁ ମୋତେ ମୁକ୍ତି ଦେବି ବୋଲି। କିନ୍ତୁ ଆପଣ ଆସିକି କହିପାରିଲେ, ଅଳ୍ପ ବୟସର ବାଳକ ହୋଇଥିଲେ ମୋତେ ଆପଣ ଆସି କହିପାରିଲେ ଯେ ମୁକ୍ତି ଦେଇଦେବି। ଏଇ କଥା ଦେବତାମାନେ ସବୁ ଶୁଣୁଛନ୍ତି ଏବଂ ଦେବତାମାନଙ୍କ କାନରେ ପଡ଼ିଗଲା। ଆଉ ଇନ୍ଦ୍ର ତ ଜାଣିଦେଲେ, ଆଉ କାଲାରେ କ'ଣ କିରେ କଲେ, ନା ବା ଶୁକ ମୁଖାଦର ମୃତମ ସଂଯୁକ୍ତମ, ଏମିତି କଥା ହେଇଛି କି? ଇନ୍ଦ୍ର କହିଲେ, ଦେଖିବା, ମୁଁ ଅମୃତ ନେଇକି ଯିବି, ମୁଁ ରାଜା ପରୀକ୍ଷିତଙ୍କୁ ଦେବି, ଏବଂ ସେଇ ଭାଗବତ କଥା ମୁଁ ଶୁକଦେବଙ୍କ ଠାରୁ ମୋ କର୍ଣ୍ଣରେ ଟିକେ ଶୁଣିବି। ଟିକେ ଦେବତାମାନେ ମଧ୍ୟ ଚାହୁଁଛନ୍ତି। ପ୍ରିୟ ସଜ୍ଜନ ଆସିକି ପହଞ୍ଚିଗଲେ, ବସିଗଲେ, କଳସରେ ଅମୃତ ଧରିଛନ୍ତି, ଅମୃତ ନେଇକି ଆଗରେ ଦେଖେଇଲେ, କହିଲେ ଇଏ କ'ଣ? ଦାଦା ବରଗୀତ ପଚାରୁଛନ୍ତି, ଇଏ ହେଉଛି ଅମୃତ, ମୁଁ ତମକୁ ଦେବା ପାଇଁ ଆଣିଛି, ତମେ ଏ ଅମୃତ ପାନ କର। ରାଜା ପରୀକ୍ଷିତ ଅନେଇଲେ, ଗୁରୁଦେବଙ୍କ ଆଡ଼କୁ ଅନେଇଲେ। ଆଉ କହିଲେ, ଗୁରୁଦେବ କହିଲେ କ'ଣ ହେଲା? କହିଲେ, ଆପଣ ମୋତେ କହୁଥିଲେ ପରା ଅମୃତ ଦାନ, ଅମୃତ ଆପଣ ମୋତେ ପିଆଉଛନ୍ତି, ଏ ଭାଗବତ ଅମୃତ ମୋତେ ପାନ କରାଉଛନ୍ତି, ଇଏ କ'ଣ? ଇନ୍ଦ୍ରଦେବ ଆସିକି କହିଲାଣି ମୁଁ ବି ଅମୃତ ପାନ କରୁଛି, ଏକ ଛଦ୍ମ ବେଶରେ, ସିଏ ବ୍ରାହ୍ମଣ ବେଶରେ ଆସିକି କହୁଛନ୍ତି ମୁଁ ବି ପାନ କରୁଛି ବୋଲି। କହିଲେ, ହଁ, ଇଏ ଅମୃତ, ଇଏ ବି ସିଏ ଅମୃତ, ଇଏ ହେଉଛି ଇନ୍ଦ୍ରର ଅମୃତ, ଇଏ ଇନ୍ଦ୍ରର ମାନେ ସ୍ୱର୍ଗର ଅମୃତ ଇନ୍ଦ୍ର ନେଇକି ଆସିଛନ୍ତି। କହିଲେ, ଆପଣ କହୁଛନ୍ତି ଅମୃତ, ଇଏ ଅମୃତ, ତାହେଲେ ମୁଁ କେଉଁ ଅମୃତ ପାନ କରିବି? ରାଜା ପରୀକ୍ଷିତଙ୍କ ଆଗରେ ଗୁରୁ ଶୁକଦେବ କହୁଛନ୍ତି, ଶୁକଦେବ କହୁଛନ୍ତି, ଗୁରୁଦେବ କହୁଛନ୍ତି ତାଙ୍କୁ। କହିଲେ, ମୁଁ ଆଉ କିଛି କହିବିନି, ତମ ଭିତରେ ବିବେକ ଜାଗ୍ରତ ହେଇଗଲାଣି, କାରଣ ବିନୁ ସତସଙ୍ଗ ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନ ଶୋଇ, ଯିଏ ସତସଙ୍ଗ କରେ ତା ଭିତରେ ବିବେକ ଜାଗ୍ରତ ହେଇଯାଏ, ତମ ଭିତରେ ବିବେକ ହେଇଗଲାଣି, ତମେ ଚିନ୍ତା କର, ଟିକେ ଥରେ ମାତ୍ର ଚିନ୍ତା କର, ତମେ କେଉଁ ଅମୃତ ଖାଇବ? ସ୍ୱର୍ଗରୁ ଇନ୍ଦ୍ର ଯେଉଁ ଅମୃତ ଆଣିଛନ୍ତି ସେ ଅମୃତ ଖାଇବ, ନା ମୁଁ ଯେଉଁ ଅମୃତ ଦେବି ସେ ଅମୃତ ପାନ କରିବ? ଦୁଇଟା ଅମୃତ, ଅମୃତ ହେଉଛି ସ୍ୱର୍ଗରୁ ଯିଏ ଆସିଛି, ଅମୃତ ମାନେ ପିଇବେ, ପିଇଲେ ମଧ୍ୟ ଦାନ୍ତ ଲାଗିବନି, ଏବଂ କଥା କହିଲେ ମଧ୍ୟ ଯେଉଁ ଅମୃତର କଥା କୁହାଯାଏ ସେଠି ମଧ୍ୟ ଦାନ୍ତ ଲାଗିବନି, କଥା କହିଲା ମଧ୍ୟ ଦାନ୍ତକୁ ଦାନ୍ତ ବାଡ଼େଇ ହେବନି। ଦୁଇ ଅମୃତ, କେଉଁ ଅମୃତ ତମେ ପାନ କରିବ? ତମେ ନିଜେ ବିଚାର କରୁନ, ତମ ଭିତରେ ବିବେକ ଜାଗ୍ରତ ହେଇଛି। କହିଲେ, ଆଉ ଗୋଟେ କଥା ଜାଣିଥାଅ, ଗୁରୁ ଶୁକଦେବ କହୁଛନ୍ତି ତାଙ୍କର ଶିଷ୍ୟ ପରୀକ୍ଷିତଙ୍କୁ, ଇନ୍ଦ୍ର ଯେଉଁ ଅମୃତ ଦେବେ କେମିତି ପିଇବ? ମଣିଷର କେଇଟା ଇନ୍ଦ୍ରିୟରେ କେଇଟା ରହିଛି? ସେ ଯେତେବେଳେ ଶ୍ରବଣ କରିବ କେମିତି? ଦୁଇଟା କାନରେ ସମ୍ପ୍ରଶ୍ରବଣ କରିବ, ତାହେଲେ ଦିଆଡ଼ୁ ପିଇବ, ସିଏ ଶ୍ରୋତା ଶୁଣିବ ଦିଆଡ଼ୁ। ତମେ ଚିନ୍ତା କର, ସିଏ ଯେଉଁ ଅମୃତ ଦେବେ ବର୍ତ୍ତମାନ ଇନ୍ଦ୍ର, ତମେ ଗୋଟିଏ ପାଟିରେ ଗୋଟିଏ ବାଟରେ ପିଇବ, ମୁଁ ଯେଉଁ ଅମୃତ ଦେବି ନା, ତମେ ଦୁଇ ପଟରେ ପିଇବ, ତମେ କୁଆଡ଼େ ଚାହୁଁଛ? ସିଏ ଗୋଟିଏ ପଟରେ ପିଇବ ସେଇଟା ଭାବୁଛ, ନା ଦୁଇ ପଟରେ ଦୁଇଟା ଜାଗାରେ ଯଦି ପିଇବାରେ ତମେ ଭାବୁଛ? ଇଏ ଗଲା ଚିନ୍ତା କଲା, ସତ କଥା ତ, ତମେ ନିଜେ ଚିନ୍ତା କର। କାଲେ ସିଏ ଯାହା ଦେବେ, ନା ବା ଗୁରୁଦେବ ସିଏ କହୁଛନ୍ତି ଦେଲେ, କାଳେ ମୁଁ କାଳେ ପିଇଲେ ଅମର ହେଇଯିବି, କାଲେ ସିଏ ଯାହା ଦେବେ ତମେ ଅମର ହେଇଯିବ, କିନ୍ତୁ ଏ ଅମୃତ ମୁଁ ତୁମକୁ ଯେଉଁ ପାନ କରି ତମେ କ'ଣ ହବ ଜାଣିଛ ତ? କହିଲେ, ତୁମ ଜୀବନ ଅମର ହେଇଯିବ, ସିଏ ଅମର ହେଇଯିବ, ଅମର ହେଇଯିବ କ'ଣ ନା, ଏ ଜୀବ ଅମର ହେଇଯିବ, ଜନ୍ମ ଜନ୍ମାନ୍ତର ପାଇଁ ଅମର ହେଇଯିବ, କିନ୍ତୁ ସିଏ ଯେଉଁ ଅମର ଦେବେ ସିଏ ଶରୀର ଅମର ରହିବ, ଏଇ ଆତ୍ମାକୁ ଅମର ରଖିବ କିଏ? ନା ଗୁରୁଦେବଙ୍କର ସେଇ ଦିବ୍ୟ କଥା ଅମୃତ, ଭାଗବତ କଥା ଅମୃତ। ଅତି ଆନନ୍ଦ ହେଇଗଲେ, ଅତି ଭାବରେ ଜାଣିଦେଲେ, ଏଇ କଥାକୁ ସମସ୍ତେ ଭାବର ସହିତ ଶ୍ରବଣ କରୁଛନ୍ତି। ଚିନ୍ତାମଣି ଲୋକ ସୁଖମ ସୁରର୍ଦୁ ସ୍ୱର୍ଗ ସମ୍ପଦମ ପ୍ରଜଚ୍ଛତି ଗୁରୁ ପ୍ରୀତ ବୈକୁଣ୍ଠ ଯୋଗୀ ଦୁର୍ଲଭ।
ये जोगी मानंग क्षेत्र जहाँ दुर्लभ ताही गुरु दे दिंती बोली भागवत रे प्रथमे आगे कहिसंती आपण माने श्रवण करिवे चिंता करिवे जानि पाइबे मत तनु प्रिय सज्जन आमे सही कथा को आगामी अधारे आउर धीरे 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 समस्त तो जानी ना आपण माने तथापि आमे केमिति नुआ ढंग रे नुआ कथा रे जेमिति आम हृदय को छुईला बळी अनुभवर कथा को आपणक पाखरे ए सेवक ए भावर कथा को भावरे भागवत कथा को आपणक पाखरे ए पुत्र भळी ए सेवक समर्पण करिवो तब कथा अमृतम तप्त जीवनम तब कथामृतं तप्त जीवनं कवि विरीडितं कल्मषापहं श्रवण मंगलं श्रीमदाततं ऋभि गुणान्विते भूरि गजना श्रवण मंगलं श्रीमदाततं अमृतम तप्त जीवनम कवि विरीडितम कर्म तापम तप कथामृतम तप्त जीवनम कवि विरीडितम कर्म तापम भावरे भावरे भागवता